ସ୍ନେହର ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ଅଭିନନ୍ଦନ। ପୂର୍ବ ଭାଗରେ ଆମେ ପୃଥିବୀ ଓ ସୌରଜଗତ ପ୍ରସଙ୍ଗରେ ଥିବା ମଣିଷ ତିଆରି ଉପଗ୍ରହ, ଗ୍ରହାଣୁପୁଞ୍ଜ ଓ ଧୂମକେତୁ ସମ୍ପର୍କରେ ଆଲୋଚନା କରିଥିଲେ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଉଲ୍କା ବିଷୟରେ ଜାଣିବା। ରାତିରେ କେବେ କେବେ ଆକାଶରୁ ଉଜ୍ଜଳ ଆଲୋକ ପିଣ୍ଡଟିଏ ତୀବ୍ର ଗତିରେ ପୃଥିବୀକୁ ଖସି ପଡ଼ିଥାଏ। ଏହାକୁ ଆମେ ତାରା ଖସିଲା ବୋଲି କହିଥାଉ, କିନ୍ତୁ ପ୍ରକୃତରେ ଏଗୁଡ଼ିକ କୌଣସି ଧୂମକେତୁର ଭଗ୍ନାବଶେଷ। ଏଗୁଡ଼ିକ ଛୋଟ ଛୋଟ ଶିଳାଖଣ୍ଡ ଆକାଶରେ ଅନିୟମିତ ଭାବେ ଘୁରି ବୁଲୁଥିବା ବେଳେ ପୃଥିବୀର ଖୁବ୍ ନିକଟକୁ ଚାଲି ଆସନ୍ତି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ତାହା ବାୟୁମଣ୍ଡଳରେ ପ୍ରବେଶ କରନ୍ତି, ଫଳରେ ବାୟୁ ସହିତ ଘର୍ଷଣ ଯୋଗୁଁ ଉତ୍ତପ୍ତ ହୁଅନ୍ତି ଓ ଜଳି ଉଠନ୍ତି। ଏହି ଆଲୋକ ପିଣ୍ଡଗୁଡ଼ିକୁ ଉଲ୍କା କୁହାଯାଏ। ଛୋଟ ଛୋଟ ଉଲ୍କାଗୁଡ଼ିକ ଆକାଶରେ ସମ୍ପୂର୍ଣ୍ଣ ଜଳିଯାଆନ୍ତି, ମାତ୍ର ବଡ଼ ବଡ଼ ଉଲ୍କାଗୁଡ଼ିକ ସମ୍ପୂର୍ଣ୍ଣ ଜଳି ନପାରି ପୃଥିବୀ ଉପରେ ପଡ଼ିଥାନ୍ତି, ଫଳରେ ପଡ଼ିଥିବା ସ୍ଥାନରେ ଗର୍ତ୍ତ ସୃଷ୍ଟି କରିଥାନ୍ତି। ବିଭିନ୍ନ ସଂଗ୍ରହାଳୟରେ ସଂଗୃହୀତ ତଥା ସଂରକ୍ଷିତ ଅନେକ ଉଲ୍କାପିଣ୍ଡ ତୁମେ ଦେଖିପାରିବ। ବର୍ତ୍ତମାନ ଆମେ ନିହାରିକା ସମ୍ପର୍କରେ ଆଲୋଚନା କରିବା। ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ବା ନକ୍ଷତ୍ରପୁଞ୍ଜର ସମଷ୍ଟିରେ ନିହାରିକା ଗଠିତ। ଏଥିରୁ କେତେକ ଗୋଲାକାର ତ କେତେକ ଚେପ୍ଟା। ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ। ବର୍ତ୍ତମାନ ଆମେ ଛାୟାପଥ ସମ୍ପର୍କରେ ଆଲୋଚନା କରିବା। ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକପଥ ଦେଖାଯାଏ। ଏହା ଅନେକ ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇ ଗଠିତ। ଏହାକୁ ଛାୟାପଥ କୁହାଯାଏ। ଆମ ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ ତାକୁ ଆକାଶଗଙ୍ଗା କହିଥାଉ। ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ଆମର ଏ ବିଶ୍ୱବ୍ରହ୍ମାଣ୍ଡ ଗଠିତ। ବର୍ତ୍ତମାନ ଆମେ କେତେକ ପ୍ରଶ୍ନର ସମାଧାନ କରିବା। ଉଲ୍କା କାହାକୁ କୁହାଯାଏ? ବେଳେବେଳେ ରାତିରେ ଆକାଶରୁ ଏକ ଉଜ୍ଜଳ ଆଲୋକ ପିଣ୍ଡ ତୀବ୍ର ଗତିରେ ପୃଥିବୀକୁ ଖସି ପଡ଼ିଥାଏ, ଏହାକୁ ଉଲ୍କା କୁହାଯାଏ। ଛାୟାପଥ କାହାକୁ କୁହାଯାଏ? ଉତ୍ତର, ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଦିଶୁଥିବା ଏକ ଧଳା ଆଲୋକ ପଥ ଯାହା ଅନେକ ଗ୍ରହାଣୁପୁଞ୍ଜ ବା ନିହାରିକାକୁ ନେଇ ଗଠିତ, ଏହାକୁ ଛାୟାପଥ କୁହାଯାଏ। ଆମ ସୌରଜଗତ କେଉଁ ଛାୟାପଥରେ ଅବସ୍ଥିତ? ଉତ୍ତର, ଆକାଶ ଗଙ୍ଗା। ବିଶ୍ୱବ୍ରହ୍ମାଣ୍ଡ କାହାକୁ ନେଇ ଗଠିତ? ଉତ୍ତର, ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦି। ବର୍ତ୍ତମାନ ଆମେ ଏହାର ସାରାଂଶ ଉପରେ ନଜର ପକାଇବା। ବେଳେବେଳେ ରାତିରେ ଆକାଶରୁ ଏକ ଉଜ୍ଜଳ ଆଲୋକ ପିଣ୍ଡ ତୀବ୍ର ଗତିରେ ପୃଥିବୀକୁ ଖସି ପଡ଼ିଥାଏ, ଏହାକୁ ଉଲ୍କା କୁହାଯାଏ। ପ୍ରକୃତରେ ଉଲ୍କାଗୁଡ଼ିକ ଧୂମକେତୁର ଭଗ୍ନାବଶେଷ। ଏହା ବାୟୁ ସହିତ ଘର୍ଷଣ ଯୋଗୁଁ ଉତ୍ତପ୍ତ ହୋଇ ଜଳି ଉଠନ୍ତି। କେତେକ ବଡ଼ ବଡ଼ ଉଲ୍କା ସମ୍ପୂର୍ଣ୍ଣ ଜଳି ନପାରି ପୃଥିବୀ ଉପରେ ପଡ଼ନ୍ତି ଓ ପଡ଼ିଥିବା ସ୍ଥାନରେ ଗର୍ତ୍ତ ସୃଷ୍ଟି ହୋଇଥାଏ। ସୂର୍ଯ୍ୟ ପରି ଅନେକ ନକ୍ଷତ୍ରପୁଞ୍ଜର ସମଷ୍ଟିରେ ନିହାରିକା ଗଠିତ। ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇଥାଏ। ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ଆଲୋକ ପଥ ଦେଖାଯାଏ ଯାହା ଅନେକ ଗ୍ରହାଣୁପୁଞ୍ଜ ବା ନିହାରିକାକୁ ନେଇ ଗଠିତ, ଏହାକୁ ଛାୟାପଥ କୁହାଯାଏ। ଆମ ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ ତାହାକୁ ଆକାଶଗଙ୍ଗା କୁହାଯାଏ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।